ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଲିଉଡ୍ ନ୍ୟୁଜ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ତେବେ ବର୍ତ୍ତମାନ ଓଡ଼ିଆ ସିନେମାରେ ଦର୍ଶକମାନଙ୍କୁ ଖୁସ୍ କରିବା ପାଇଁ ବହୁତ ମାତ୍ରାରେ ଡବଲ୍ ମିନିଂ ଡାଇଲଗ୍ର ପ୍ରୟୋଗ ହେଉଛି। ତେବେ ଏହା ବିରୋଧରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଓଲିଉଡ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଏବଂ ଡବଲ୍ ମିନିଂ ଡାଇଲଗ୍ ବିରୋଧରେ ଦେଇଛନ୍ତି ଆଶ୍ଚର୍ଯ୍ୟକର ବୟାନ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସିଦ୍ଧାନ୍ତ ମହାପାତ୍ର ଏ ବିଷୟରେ କ'ଣ କହିଲେ ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ମୋ ଚ୍ୟାନେଲ୍ ଓଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ କେମିତି ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ବର୍ତ୍ତମାନ ବର୍ଷକୁ ପ୍ରାୟ 40-50 ଓଡ଼ିଆ ଫିଲ୍ମ ରିଲିଜ୍ ହେଉଥିବା ବେଳେ ଦର୍ଶକମାନଙ୍କୁ ଖୁସ୍ କରିବା ପାଇଁ ଓଡ଼ିଆ ଫିଲ୍ମରେ ଡବଲ୍ ମିନିଂ ଡାଇଲଗ୍ ରହୁଛି, ଯାହାଦ୍ୱାରା ଓଡ଼ିଆ ଫିଲ୍ମର ଲୋକପ୍ରିୟତା ଖସିବାକୁ ଲାଗିଛି ଆଉ ଦର୍ଶକମାନେ ଫ୍ୟାମିଲି ସହ ଫିଲ୍ମ ଦେଖିବାକୁ ପସନ୍ଦ କରୁନାହାନ୍ତି। ତେବେ ଏ ବିଷୟରେ ସିଦ୍ଧାନ୍ତ ମହାପାତ୍ର ପ୍ରଥମ ଥର ପାଇଁ କ'ଣ କହିଲେ ଆସନ୍ତୁ ଶୁଣିବା। ଆମେ ମୁଣ୍ଡ ଭିତରେ ଗୋଟେ ଭର୍ତ୍ତି କରିଦେଇଛେ ଯେ ଯଦି ଆମେ ଫ୍ରଣ୍ଟ ବେଞ୍ଚର୍ସ ଯେଉଁମାନେ ଅଛନ୍ତି ଯଦି ସେମାନେ ସିଟି ନ ମାରିଲେ ତାହେଲେ ପିକ୍ଚର୍ ହିଟ୍ ନୁହଁ। ବଟ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମୋର ଯେତିକି ବର୍ଷର ଏକ୍ସପିରିଏନ୍ସ ବା ମୋର ଯେଉଁମାନେ ସିନିୟର୍ସ ଯେଉଁମାନେ ଯାହା ମୁଁ ତାଙ୍କଠୁ ଶୁଣିଛି ଯାହା ମୁଁ ଦେଖିଛି ବା ମୋ ଛୁଆବେଳେ ମୁଁ ଯେଉଁ ଫିଲ୍ମ ଦେଖିଛି ସବୁବେଳେ ଓଡ଼ିଆ ଫିଲ୍ମ ଇଜ୍ ଅଲ୍ ଆବାଉଟ୍ ଅ ଫ୍ୟାମିଲି ଭାଲ୍ୟୁକୁ ନେଇକି। ତେଣୁକରି ସେ ଜାଗାରେ ଆମେ କେମିତି କହିବା ଯେ ଗୋଟେ ଫ୍ରଣ୍ଟ ବେଞ୍ଚର ଡ୍ରିଙ୍କ କରିକି ଆସିକି ସେ ସିଟି ନ ମାରିଲେ ସେ ପିକ୍ଚର୍ ହିଟ୍ ହେବନି। ଯେପର୍ଯ୍ୟନ୍ତ ପରିବାରଟା ନ ଆସିଛି ବାହାରକୁ ଫିଲ୍ମ ଦେଖିବା ପାଇଁ ବା ସେ ଫ୍ୟାମିଲି ରିପିଟ୍ ଅଡ଼ିଏନ୍ସ ଯେପର୍ଯ୍ୟନ୍ତ ନ ହୋଇଛନ୍ତି ଓଡ଼ିଆ ଫିଲ୍ମରେ, ଆଇ ନଟ୍ ସେ ଦ୍ୟାଟ୍ ଦ୍ୟାଟ୍ସ ଏ ହିଟ୍ ମୁଭି। ଯେତେବେଳେ ପରିବାରର ପ୍ରତ୍ୟେକଟି ଲୋକ ଆସିବେ ଦେଖିବା ପାଇଁ ଏଥିରେ ସେ ଜଣେ ଆସୁଛି, ପରିବାର ଆସିଲେ ତା ସାଙ୍ଗରେ 5 ଜଣ ଆସିବେ।